मधुप रमा शंभुर्ब्रह्मा सुरपते
বিচারিবা জঙ্গলি ভিজিবা রাজা ଜଣ ଜଣ କରି ତାପରେ କହିଯାଉଛି ପପୁନି ବିଭୂତି ବିଜୟ ବୁଲୁ ଦିଲୁ ନୃସିଂହ ସୋନୁ ଗୋପୀ ହାପି ଶିବନା এই ছোট জিনিসটি भी ତାଙ୍କୁ ମହାନ ପ୍ରେରଣା ଆଗକୁ ଯୋଗେଇବ ସେମାନଙ୍କର ଯେଉଁ ଦୀର୍ଘ ପରିଶ୍ରମ ଏବଂ ଅନୁଷ୍ଠାନ ପାଇଁ ଯେଉଁ ତ୍ୟାଗ ସେମାନେ ଯେଉଁ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛନ୍ତି ଏଇ ଯେଉଁ ସମ୍ବର୍ଦ୍ଧିତ କରାଗଲା ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଆହୁରି କାମ କରିବାକୁ ମନୋବଳ ଯୋଗେଇବ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ପ୍ରଦାନ କରାଯାଉଛି ଏ ଅନୁଷ୍ଠାନ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ କରିଥିବାରୁ ଅନୁଷ୍ଠାନ କର୍ମକର୍ତ୍ତାକୁ ମଧ୍ୟ ଧନ୍ୟବାଦ ପ୍ରଦାନ କରାଯାଉଛି ଏବେ ଆସନ୍ତୁ ପୂର୍ଣ୍ଣଚନ୍ଦ୍ର ତାପରେ ଗିରି